ମାନେ ଦୁଇଟି ପୂର୍ଣ୍ଣ ବର୍ଗର ଅନ୍ତର ରୂପେ କେମିତି ପ୍ରକାଶ କରିବା ଦେଖ। ମନେକର ଗୋଟେ କ୍ୱେଶ୍ଚିନ୍ ଥିଲା ଏକ୍ସ ସ୍କୋୟାର ମାଇନସ୍ ଟୁ ଏକ୍ସ ମାଇନସ୍ 323। ତମେ କ'ଣ କରିବ, ଏକ୍ସ ସ୍କୋୟାର ମାଇନସ୍ ଟୁ ଏକ୍ସ ରଖିବ, ଦୁଇଟି ପୂର୍ଣ୍ଣ ବର୍ଗର ଅନ୍ତର ରୂପେ କହିଲେ ଏଇଟାକୁ ସେପଟକୁ ନେଇଯିବ, ଇଜିକ୍ୱାଲ ଟୁ ସେପଟେ, ମାନେ 323 ଇଜିକ୍ୱାଲ ଟୁ କରିଦେବ ହେଲା। ଏବେ ଏକ୍ସ ସ୍କୋୟାର ମାଇନସ୍ ଟୁ ଏକ୍ସ ଥିଲା, ଏଇଟାକୁ ମୁଁ ଏମିତି ଭାଙ୍ଗିବି ଯେ ଏ ପ୍ଲସ୍ ବି କିମ୍ବା ଏ ମାଇନସ୍ ବି ହୋଲ୍ ସ୍କୋୟାର ଆକାର। ଦେଖ, ଏକ୍ସ ସ୍କୋୟାର ମାଇନସ୍ ଟୁ ଇଣ୍ଟୁ ଏକ୍ସ ଇଣ୍ଟୁ ୱାନ୍ ବୋଲେ ଏଇଟା ଯାହା ରହିଲା, ଦେଖ ଟୁ ଇଣ୍ଟୁ ଏକ୍ସ ମାନେ ଏଇ ସଂଖ୍ୟାଟା ଲେଖିଲି, ଦୁଇ ଇଣ୍ଟୁ ଏକ୍ସ ମାନେ ଟୁ ଏକ୍ସ ମୋତେ ମିଳିଲାଣି, ତା ମାନେ ୱାନ୍ ଗୁଣିଦେଲେ ମୋତେ ଟୁ ଏକ୍ସ ଆକା ମିଳିବ, ତେଣୁ ୱାନ୍ ଗୁଣିଲି, ଯେଟା ଏଇଠି ଗୁଣିବି ମୁଁ କହିଛି ଏଇଟା ତା'ର ସ୍କୋୟାର କରିବି, ତେଣୁ ୱାନ୍ର ସ୍କୋୟାର, ଆରେ ୱାନ୍ର ସ୍କୋୟାରଟା ଏଇଠି ଅଧିକ ହୋଇଗଲା, ତା ମାନେ ଏତିକି ମୋ ପାଇଁ ଥିଲା, ଏକ୍ସ ସ୍କୋୟାର ମାଇନସ୍ ଟୁ ଏକ୍ସ ଥିଲା, ଏବେ ୱାନ୍ ସ୍କୋୟାର ଅଧିକ ହୋଇଛି, ତେଣୁ ୱାନ୍ ସ୍କୋୟାର ଫେଡ଼ିଦେଲି। ଏବେ ଏଇଟା ଯେଉଁଟା ଇଜିକ୍ୱାଲ ଟୁ ସେପଟ ନେଇଥିଲି, ଇଜିକ୍ୱାଲ ଟୁ ଏପଟେ ଆଣିକି ଏଇଟାକୁ ଜିରୋ କରିଦେଲି, ବୁଝା ପଡ଼ିଲା। ଦେଖ ଆଉ ଥରେ କହୁଛି, ଏକ୍ସ ସ୍କୋୟାର ମାଇନସ୍ ଟୁ ଏକ୍ସ ମୋର ଗୋଟେ ପଟେ ଥିଲା, ଆଉ ଗୋଟେ ପଟେ 323 ଥିଲା। ଏବେ ଦେଖ, ଏକର ସ୍କୋୟାର ମୁଁ ଅଧିକ କଲି ଏଇଠି, ତେଣୁ ଏକର ସ୍କୋୟାର ମାଇନସ୍ କଲି, ଯେଉଁଟା ଅଧିକ କଲି ସେଇଟା ମାଇନସ୍ କରିଦେଲି, ଆଉ କିଛି ଅଧିକ ଅଛି କି ନାହିଁ। ଏବେ ଦେଖ, ଏତିକି ବଦଳରେ ମୁଁ ଗୋଟେ ଟର୍ମ ଲେଖିପାରିବି, ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, ଆଉ ଏତିକି ବଦଳରେ କ'ଣ ଲେଖିବି, ଦେଖ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ ୱାନ୍, ଆଉ ଏଠି 323 ବୋଲେ କେତେ, ମାଇନସ୍ 324 ହେବ, ହଁ କି ନାହିଁ, ମାଇନସ୍ ୱାନ୍, ଏଇଟା ମାଇନସ୍ କମନ୍ ବାହାରେ ଅଛି, ଏକର ସ୍କୋୟାର ଏକ ମାଇନସ୍ ଏକ ମାଇନସ୍ 324, ତାହେଲେ ମାଇନସ୍ 323 ଏକ ଆଉ 324 ହେଲା। ଏବେ ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ 324 କାର 18ର ସ୍କୋୟାର, ଏବେ ଏକ୍ସ ମାଇନସ୍ ୱାନ୍ ପ୍ଲସ୍ 18, ଏକ୍ସ ମାଇନସ୍ ୱାନ୍ ମାଇନସ୍ 18 ଲେଖିପାରିବି ନା ନାହିଁ, ଏ ସ୍କୋୟାର ମାଇନସ୍ ବି ସ୍କୋୟାର। ତାହେଲେ ଗୋଟେ କଥା ଦେଖ ପିଲେ, ଏଠି ଏ ପ୍ଲସ୍ ବି ଏ ମାଇନସ୍ ବି ଏକାରରେ ପ୍ରକାଶ ହେଲା, ଏବେ ଏକ୍ସ ମାଇନସ୍ ଏକ ପ୍ଲସ୍ 18 ତାହେଲେ କେତେ ହେବ, ପ୍ଲସ୍ 17, ତେଣୁ ଏକ୍ସ ଇଜ୍ ଗୋଟେ କେତେ, ମାଇନସ୍ 17। ଆଚ୍ଛା ସେମିତି ଏଇଠି ଏକ୍ସ ମାଇନସ୍ ଏକ ମାଇନସ୍ 18 ବୋଲେ ଏକ୍ସ ମାଇନସ୍ 19 ଇଜ୍ ଗଳୁ 0, ତେଣୁ ଏକ୍ସ ଇଜ୍ ଗଳୁ ପ୍ଲସ୍ 19, ତେଣୁ ଏକ୍ସର ଦୁଇଟା ମାନ ମୋତେ ମିଳିଲା, ବୁଝୁଛି। ଏମିତି ଦୁଇଟି ସଂଖ୍ୟାର ଅନ୍ତର ରୂପେ ପ୍ରକାଶ କର ସେ କହିଛି। ଆଚ୍ଛା ପିଲା, ଆଉ ଦେଲେ କରିପାରିବା କି, କିଛି କ୍ୱେଶ୍ଚିନ୍ସ ଅଛି ଦେଖ। ଏଇଟା ସେମିତି ଏକ୍ସ ସ୍କୋୟାର ପ୍ଲସ୍ 6x ଏଇଟାକୁ ସେପଟେ ନେଇଯିବ, ତା'ପରେ ସେମ୍ ଟୁ ସେମ୍ ଏଇଟା ମଧ୍ୟ ସେମିତି ସଂଖ୍ୟାଟାକୁ ସେପଟେ ନେବ, ତା'ପରେ ପଛେ ଆଣିକି ଆଉଥରେ ମାଇନସ୍ କରିବ, ସହଜ ହେବ, ଯେ ଏପଟେ ଥାଇ କରିପାରୁଛ ବହୁତ ଇଜି କଥା। ଏଇ 10ଟା କ୍ୱେଶ୍ଚିନ୍ କରିବା, ଯଦି ନହେଲା ମୋତେ ଆଉଥରେ କମେଣ୍ଟରେ ପଚାରିବା, ମୁଁ କହିଦେଇପାରିବି।